ଗୋଟିଏ ଜଙ୍ଗଲରେ ବାଘ, ଭାଲୁ, ସିଂହ, ହରିଣ ଆଦି ପଶୁମାନେ ରହୁଥିଲେ। ହେଲେ ସେ ଜଙ୍ଗଲରେ ଗୋଟିଏ ବି ବିଲୁଆ ନଥିଲେ। ସେଥିପାଇଁ ଜଙ୍ଗଲର ସବୁ ପଶୁମାନେ ନିଜକୁ ବହୁତ ଚାଲାକ ଆଉ ବୁଦ୍ଧିଆ ବୋଲି ଭାବୁଥିଲେ। ଦିନକର କଥା। ଜାଣିଛ ହାତୀ ଭାଇ, ଏଥର ଆମ ଜଙ୍ଗଲରେ ମନ୍ତ୍ରୀ ପଦବୀଟା ମୁଁ ପାଇବି। ଆଚ୍ଛା, କେମିତି? ଆମ ଜଙ୍ଗଲରେ ମୁଁ ସବୁଠୁ ଅଧିକ ଚାଲାକ ଆଉ ବୁଦ୍ଧିମାନ। ତମେ ମନେ ମନେ ନିଜକୁ ଚାଲାକ ଭାବିଲେ କଣ ତମେ ମନ୍ତ୍ରୀ ହେଇଯିବ? ସେଥିପାଇଁ ନିଜକୁ ପ୍ରମାଣିତ କରିବାକୁ ହବ। ହଁ, ଯାହାର ଯାହା ଅସୁବିଧା ହବ ମୁଁ ତାକୁ ମୋ ବୁଦ୍ଧି ଖଟେଇ ସମାଧାନ କରିବି। ଦେଖିବ, ମତେ ସମସ୍ତେ ବହୁତ ଚାଲାକ ଆଉ ବୁଦ୍ଧିମାନ ବୋଲି କହିବେ, ଆଉ ମନ୍ତ୍ରୀ ପଦ ମତେ ହିଁ ମିଳିବ। ସେ ସବୁ କଥା ଛାଡ, ପ୍ରଥମେ ମୁଁ ଗୋଟେ କଥା ପଚାରୁଛି, ତାକୁ ସମାଧାନ କରିକି ଦେଖାଅ। ହଁ, ପଚାର, ମୁଁ ନିଶ୍ଚୟ ତମକୁ ଉତ୍ତର ଦେବି। ଆଚ୍ଛା କହିଲ, ଗୋଟିଏ ଡଙ୍ଗାରେ 10ଟା ଶୁକୁଆ ଯାଉଥିଲେ, ସେଥିରୁ ଗୋଟାଏ ଶୁକୁଆ ପାଣିକୁ ଡେଇଁ ପଡିଲା, ତାହେଲେ ଡଙ୍ଗାରେ ଆଉ କେତେଟା ଶୁକୁଆ ରହିଲା? ଏଇ ଗୋଟେ କଥା, 10ଟାରୁ ଗୋଟେ ଡେଇଁ ପଡିଲା, ତାହେଲେ ଆଉ 9ଟା ଶୁକୁଆ ରହିଲା। କଣ ହେଲା, ହସୁଛ କାହିଁକି? ଆରେ ମୂର୍ଖ, ଶୁକୁଆର କଣ ଜୀବନ ଥାଏ ଯେ ପାଣିକୁ ସେ ଡେଇଁ ପଡିବ? କହିଲା କଣ ନା ମନ୍ତ୍ରୀ ହବ। ଶୁଣୁ, ଜଙ୍ଗଲର ମନ୍ତ୍ରୀ ମୁଁ ହେବି, କାରଣ ମୋର ବହୁତ ବଳ ଅଛି ଆଉ ମୁଁ ବହୁତ ବୁଦ୍ଧିଆ। ବାଘ ସେଠୁ ଅପମାନିତ ହେଇ ଚାଲିଗଲା। ହାତୀକୁ କେମିତି ପାନେ ଦବ ବୋଲି ସେ ମନେ ମନେ ଭାବିକି ଯାଉଥିଲା। ସେତିକି ବେଳେ ସେ ଦେଖିଲା ଜଙ୍ଗଲକୁ ଗୋଟାଏ ନୂଆ ବିଲୁଆ ଆସିଛି। ଆରେ ଇଏ କଣ? ଏ ବିଲୁଆ କୁଆଡୁ ଆସିଲା? ଯଦି ୟାକୁ ସିଂହ ରାଜା ଦେଖି ଦିଅନ୍ତି ତାହେଲେ ସେ ୟାକୁ ଜଙ୍ଗଲର ମନ୍ତ୍ରୀ କରିଦେବେ। ନା, ମତେ କିଛି ଗୋଟେ କରିବାକୁ ପଡିବ। ବାଘ ବିଲୁଆ ପାଖକୁ ଗଲା ଆଉ ତାକୁ କହିଲା, ଆରେ ବିଲୁଆ ନନା, ତମେ ଏଇ ଜଙ୍ଗଲକୁ ନୂଆ ଆସିଛ ବୋଧେ? ହଁ ବାଘ ମାମୁଁ। ଭଲ ହେଲା, ଭଲ ହେଲା। ଆମ ଜଙ୍ଗଲରେ ଗୋଟେ ବି ବିଲୁଆ ନାହାନ୍ତି। ତମକୁ ସମସ୍ତେ ବହୁତ ସମ୍ମାନ ଦେବେ, ବହୁତ ଭଲ ପାଇବେ। ସେ ସବୁ ଠିକ ଯେ, ହେଲେ ମୁଁ ତ ଏ ଜଙ୍ଗଲରେ ନୂଆ, ଆଉ ମୁଁ ଏ ଜଙ୍ଗଲର କୌଣସି ନିୟମ ଜାଣିନି। ଏଇ ଗୋଟେ କଥା ଶୁଣ ନନା, ଏଇ ଜଙ୍ଗଲରେ ଗୋଟେ ହାତୀ ଅଛି, ସେ ବହୁତ ରାଗି। ସେଥିପାଇଁ ସେ ଯେତେବେଳେ ଶୋଇବାକୁ ଯାଏ ସବୁ ପଶୁମାନଙ୍କୁ ଡାକେ, ତା ଶୁଣ୍ଢ ଟାଣିବାକୁ କହେ, ନହେଲେ ସେ ସମସ୍ତଙ୍କୁ ବହୁତ ଦଣ୍ଡ ଦିଏ। କଣ କହୁଛ ମାମୁଁ? ହଁ ନନା, ସେ ଜଙ୍ଗଲର ନଈ ପାଖରେ ରହେ। ଆଜି ଯେତେବେଳେ ଶୋଇବାକୁ ଯିବ ତମେ ଯାଇକି ତା ଶୁଣ୍ଢକୁ ଟିକେ ଟାଣିଦବ। ହଉ ମାମୁଁ। ବାଘର କଥା ଅନୁସାରେ ବଣରେ ରହୁଥିଲା ଓଟଟିଏ। ଭାରି ନିରୀହ ଥିଲା ସେ ଓଟ। ଦିନେ ଗୋଟେ ବିଲୁଆ ତା ସାଙ୍ଗରେ ଆସି ସାଙ୍ଗ ହେଲା। ବିଲୁଆ ଓଟ ସାଙ୍ଗରେ ଏମିତି ମିଶିଗଲା ଯେମିତି ତାକୁ ଆଗରୁ ଜାଣିଥିଲା। ଓଟ ବି ବିଲୁଆକୁ ସହଜରେ ବିଶ୍ୱାସ କରିନେଲା। ଦିନେ ଦୁଇ ଜଣ କଥା ହେଲା ବେଳେ ବିଲୁଆ କହିଲା, ଜାଣିଲ ଓଟ ଭାଇ, ନଈ ଆରପଟରେ ବହୁତ ଭଲ ଫସଲ ହେଇଛି, ଆଉ ଆଉ ତାକୁ କେହି ବି ଜଗା ରଖା କରୁନାହାନ୍ତି। ଚାଲ ଆମେ ସେଠିକି ଯିବା। ଆମ ବଣରେ କଣ ଫସଲ ଅଭାବ ଅଛି କି? ସେ କଥା ନୁହଁ ଯେ, ବଣର ଖାଲି ଗଛପତ୍ର ଅଛି, ହେଲେ ସେଠି ତ ଫସଲ ଅଛି। ତମେ ଫସଲ ଖାଇବ ଆଉ ମୁଁ ଆଖୁ ଖାଇବି। ମତେ କାହିଁ କିଛି ଠିକ ଲାଗୁନି, ତଥାପି କହୁଛ ଯଦି ପରେ କେତେବେଳେ ଯିବା। ଓଟ ସିନା ନିରୀହ ପ୍ରାଣୀ, ହେଲେ ବିଲୁଆ ତ ବହୁତ ଚାଲାକ। ତାର ଓଟ ସାଙ୍ଗରେ ବନ୍ଧୁ ବାନ୍ଧିବାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସେ କେମିତି ଓଟ ମାଂସ ଖାଇବ। ତେଣୁ ଯୋଜନା ଅନୁସାରେ ସେ ନଈ ଆରପଟକୁ ଓଟକୁ ନେଇ ତାକୁ ମାରି ତା ମାଂସ ଖାଇବାକୁ ଚାହୁଁଥିଲା। ବିଲୁଆ ଏମିତି ବି ଯୋଜନା କରିଥିଲା ଯେ ଯଦି ଓଟ ମରିଯାଏ ତେବେ ଅନେକ ଦିନ ଧରି ସେ ତା ମାଂସକୁ ଖାଇପାରିବ। କିଛି ଦିନ ପରେ ସେ ଓଟକୁ ଆଉଥରେ ନଈ ଆରପଟକୁ ଯିବା ପାଇଁ କହିଲା। ଦେ ତୋଟ ଭାଇ, ଏ ଗଛ ପତ୍ର ଗୁଡା ଖାଇ ଖାଇ ତମକୁ ଖରାପ ଲାଗୁନି? କେତେ ଦିନ ଏଗୁଡା ଖାଉଥିବ? ଗୋଟେ କାମ କରିବା, ନଈ ଆରପଟକୁ ଯାଇ ଫସଲ ଖାଇକି ଫେରି ଆସିବା। ଏଥର ଓଟ କିନ୍ତୁ ଆଉ ମନା କରିପାରିଲାନି। ସେ ନଈ ଆରପଟକୁ ଯିବା ପାଇଁ ସହଜରେ ରାଜି ହେଇଗଲା। ହଉ, ଏତେ କରି କହୁଛ ଯଦି ତାହେଲେ ଚାଲ ନଈ ଆରପଟକୁ ଯାଇ ବୁଲି ଆସିବା। ଓଟ ପିଠିରେ ଯାଇ ବସିଲା ବିଲୁଆ, ଆଉ ଦୁହେଁ ସାଙ୍ଗ ହେଇ ଚାଲିଲେ ନଈ ଆରପଟକୁ। ନଈ ଆରପଟରେ ଥିଲା ବହୁତ ଗୁଡ଼ାଏ ଫସଲ, ଆଉ ତାକୁ ଜଗିବା ପାଇଁ ଥିଲା ଜଣେ ଚାଷୀ। ସବୁଠୁ ବଡ଼ କଥା ହେଲା, ଚାଷୀ ଜଗିବା ବିଷୟରେ ବିଲୁଆ ଜାଣିଥିଲା, କିନ୍ତୁ ଓଟ ମାଂସ କେମିତି ତା ପାଟିରେ ବାଜିବ ସେ ସେଇ ବ୍ୟବସ୍ଥାରେ ଥିଲା। ଓଟ ଆଉ ବିଲୁଆ ସକାଳ ପହରୁ ଫସଲ ଖାଇବା ଆରମ୍ଭ କରିଦେଲେ, ଆଉ ଦ୍ୱିପହର ବେଳକୁ ଚାଷୀ ବିଲରୁ ଅଧା ଫସଲ ସଫା କରିଦେଲେ। ଚାଷୀ ଏ ବିଷୟରେ ଜାଣିନଥିଲା, କାହିଁକି ନା କୌଣସି ପଶୁଜନ୍ତୁ ତା ବିଲରେ ପଶି କେବେ ଫସଲ ଖାଇନଥିଲେ କି ନଷ୍ଟ କରିନଥିଲେ। ଓଟ ଭାଇ, ଓଟ ଭାଇ, ତମର ସରିଲା କି? ନା ନା, ମୋର ସରିନି। ଏତେ ଫସଲ, ଏତେ ବଢିଆ ଲାଗୁଛି ଯେ ୟାକୁ ଯେତେ ଖାଇଲେ ବି ମନ ପୁରୁନି। ହଉ ହଉ, ମୋର କିନ୍ତୁ ସରିଲାଣି, ତମେ ଖାଉଥାଅ। ଏମିତି କଥା କହି ବିଲୁଆ ଚାଲିଗଲା ବୁଦାମୂଳକୁ, ଆଉ ସେଠି ଖୁବ୍ ଜୋରରେ ଭୁକିଲା। ହୁକେ ହୁ, ହୁକେ ହୁ। ବିଲୁଆର ଏହା ଅନେକ ଦିନ ତଳର କଥା, ଯେତେବେଳେ ବିଲେଇ ଆଉ ବାଘୁଣୀ ସାଙ୍ଗ ହେଇ ରହୁଥିଲେ। ବିଲେଇ ଥିଲା ବଡ ଭଉଣୀ ଆଉ ବାଘୁଣୀ ଥିଲା ସାନ ଭଉଣୀ। ବିଲେଇ ବଣରୁ ସବୁ ଶିକାର କରିକି ଆଣୁଥିଲା, ଆଉ ବାଘୁଣୀ ତାକୁ ମହା ଆନନ୍ଦରେ ଖାଉଥିଲା। ଥରେ ବଣ ଭିତରେ ବାଘୁଣୀ ଆଉ ବିଲେଇ ସାଙ୍ଗ ହେଇ ବୁଲୁଥିଲେ। ଠିକ୍ ସେତିକି ବେଳେ ଗୋଟେ ହରିଣ ସେଇପଟେ ଯାଉଥିଲା। ଏଇ, ତୁ ଏଇଠି ରହ, ଏଇ ବୁଦା ଆଢୁଆଳରେ ରହ, ଆରପଟକୁ ଭୁଲରେ ଯିବୁନି। ଠିକ ଅଛି ନାନୀ, ମୁଁ ଆରପଟକୁ ଯିବିନି। ଜାଣିଛୁ କାହିଁକି ଯିବୁନି? ତୁ ସେ ହରିଣର ତ କିଛି କରିପାରିବୁନି, ଓଲଟା ତାକୁ ଘୋଡେଇ ଦବୁ। ତମେ ଯାଅ ଶିକାର କର, ହେଲେ ମୋ ପାଇଁ କିଛି ବଳେଇକି ଆଣିକି ଆସିବ। ହଁ ହଁ, ତୁ ବ୍ୟସ୍ତ ହନା। ବିଲେଇ ଏଥର ହରିଣ ପଛେ ପଛେ ଗଲା, ଆଉ ସୁଯୋଗ ଦେଖି ହରିଣ ଉପରକୁ କୁଦି ପଡ଼ିଲା। ହରିଣ ଛଟପଟ ହେଇ ମରିଗଲା। ବିଲେଇ ସାଙ୍ଗେ ସାଙ୍ଗେ ବାଘୁଣୀକୁ ଡାକିଲା, ମିଆଉ, ମିଆଉ। ଏଇ ଆ ଆ ଆ, ଖାଇବୁ ଆ। ବିଲେଇଠୁ ଏତିକି କଥା ଶୁଣିବା ପରେ ବାଘୁଣୀ ବୁଦା ଭିତରୁ ବାହାରି ଆସିଲା। ଆଉ ଦୁହେଁ ମିଶି ଆରାମରେ ହରିଣଟାକୁ ଖାଇଦେଲେ। ବାଘୁଣୀ ମନରେ କିନ୍ତୁ ସବୁବେଳେ ଗୋଟାଏ କଷ୍ଟ ଥାଏ ଯେ ସେ ଜମା ଶିକାର କରିପାରୁନି, ବରଂ ବଡ଼ ଭଉଣୀ ସବୁବେଳେ ଶିକାର କରି ଖାଉଛି ଆଉ ତାକୁ ଦୟାକରି କିଛି ଦଉଛି। ଦିନେ ବିଲେଇକୁ ବାଘୁଣୀ ବହୁତ ଚେଷ୍ଟା କଲା ମନେଇବା ପାଇଁ, କେମିତି ତାଠୁ ଶିକାର ବିଦ୍ୟା ହାସଲ କରିବ। ନାନୀ, ନାନୀ, ଜାଣିଛ ନା ମୁଁ ଆଜି ଗୋଟେ ବହୁତ ବଢିଆ ଶିକାର ଦେଖିକି ଆସିଛି। ସତେରେ? କୋଉଠି? ଏଇ ଆମର ଯୋଉ ନଈ ଅଛି, ନଈ ଆରପଟେ ଥିବା ବଣ ଭିତରେ ସେ ଅଛି। ହେଲେ ମୁଁ ନଈ ଆରପଟକୁ କେମିତି ଯିବି? ଦେଖ, ମୁଁ ତ ପହଁରି ପାରୁଛି ନା, ତମେ ଯଦି ମୋ ପିଠିରେ ବସିବ ମୁଁ ତମକୁ ନଈ ଆରପଟକୁ ନେଇଯିବି। ହୁଁ, ଠିକ କହିଛୁ, ମୁଁ ତୋ ପିଠିରେ ବସି ପଳେଇବି। ହେଲେ ତୁ ମତେ ଶିକାର ନାଁଟା କହୁନୁ, କିଏ ସେ? ଶିକାରଟା ହଉଛି ବୁଢା ହାତୀ। ଆଁ, ବଢିଆ କଥାଟା କହିଲୁ ତୁ। ହାତୀ ମାନେ ତାକୁ ଖାଇଲେ ଗୋଟେ ସପ୍ତାହ ଲାଗିବ। ହଁ। ଏତିକି କଥା ହେଇ ଦି ଭଉଣୀ ଯାକ ଚାଲିଲେ ନଈ କୂଳକୁ। ନଈ ଭିତରେ ବାଘୁଣୀ ଉପରେ ବିଲେଇ ବସିଲା, ଆଉ ଦୁହେଁ ସାଙ୍ଗ ହୋଇ ଚାଲିଲେ ଆରପଟକୁ। ନଈ ଭିତରେ ଯିବାବେଳେ ବାଘୁଣୀ ବିଲେଇକୁ କହିଲା, ନାନୀ, ମୋର ଆଉ ବଳ ପାଉନି, କଣ କରିବି କହିଲୁ? ମତେ ଲାଗୁନି ଆମେ ଆରପଟରେ ପହଞ୍ଚି ପାରିବା। ହଁ, ତୁ ମତେ ନଈ ଭିତରେ ବୁଡେଇ ମାରିବୁ ନା କଣ? ସତରେ ନାନୀ, ମତେ ଲାଗୁନି ଯେ ମୁଁ ଆଉ ଆରପଟକୁ ଯାଇପାରିବି। ସତରେ ତୁ ମତେ ଏଠି ମାରିଦବୁ ନା କଣ? ଏ ଯାହା କର, ଯେମିତି କର, ମତେ ଆରପଟକୁ ନେଇ ଚାଲ ହେ। ମୋ ମା ଲୋ, ତତେ ମୁଁ ମୁଣ୍ଡିଆ ମାରୁଛି। ତାହେଲେ ଗୋଟେ କଥା କହିବି, କରିବ? କଣ କହୁଛୁ କହୁନୁ? ମତେ ଟିକେ ଶିକାର ଶିଖେଇ ଦଉନ। ତୁ ଶିକାର ଶିଖିବୁ? ଶିକାର ଶିଖେଇ ଦବ ଯଦି କୁହ, ନହେଲେ ଏଇଠି ବୁଡେଇ ଦେବି ସିଧା। ଆରେ ଆରେ, ଇଏ ଗୋଟେ କଥା? ଶିକାର କରିବାଟା ଏମିତି କୋଉ ବଡ କଥା ଯେ? ତୁ ଚିନ୍ତା କରନା, ମୁଁ ତତେ ଶିଖେଇ ଦେବି। ସତ କହୁଛ ତ? ହଁ ହଁ। ଦୁଇ ଭଉଣୀ ସାଙ୍ଗ ହେଇ ଏ ହାତୀକୁ ମୁଁ ଖାଇବି, ପଳେଇ ଯା, ପଳେଇ ଯା ଏଠୁ। ନାଇଁ ହେଟା ଭାଇ, ତମେ ହାତୀକୁ ଖାଇପାରିବନି। କଣ ହେଲା, ତୁ ମତେ ମନା କରୁଛୁ? ଆରେ ତୁ ମତେ ଅଟକେଇବୁ? ନାଇଁ ହେଟା ଭାଇ, ମୋର ଏତେ ସାହସ ଯେ ମୁଁ ତମକୁ ଅଟକେଇବି? ଏ ହାତୀକୁ ମତେ ସିଂହ ଭାଇ ଜଗିବାକୁ କହିଛନ୍ତି, ଏଇଟା ତାଙ୍କ ଶିକାର, ସେଥିପାଇଁ ମୁଁ ଜଗିକି ଏଇଠି ଛିଡା ହେଇଛି। ହେଟାବାଘ ଦେଖିଲା କିଛି ଦୂରରେ ସିଂହ ଯାଉଥିଲା, ସେଥିପାଇଁ ସେ ବିଲୁଆର କଥାକୁ ବିଶ୍ୱାସ କରିନେଲା। ହଉ ଶୁଣ, ମୁଁ ଯାଉଛି, ସିଂହକୁ କହିବୁନି ଯେ ମୁଁ ଆସିଥିଲି, ହେଲା? ମୁଁ ତାଙ୍କୁ କହିବିନି।